ଆକ୍ଚୁଆଲି ମୋର ସବୁଠୁ ଗୋଟେ ଦୁଃଖ ଜିନିଷ ହେଉଛି, ସିଏ ମୋତେ ନା ଖୁଆଇ ଦିଅନ୍ତି ସବୁବେଳେ ସବୁବେଳେ ମୋତେ ଖୁଆଇ ଦିଅନ୍ତି, କିନ୍ତୁ ଏଥର ମୋତେ ଖୁଆଇ ପାରିଲେନି, ଆଉ କେବେ ଜୀବନରେ ଖୁଆଇ ପାରିବିନି। ମୋତେ ଟ୍ୟୁସନ୍ରୁ ହିଁ ଭଲ ଲାଗୁନଥିଲା, କାହିଁକି ମୁଁ ଟ୍ୟୁସନ୍ରୁ ହିଁ ଭଗବାନଙ୍କୁ ଡାକି ହେଉଥିଲି, ବାଟ ସାରା ମୁଁ ଭଗବାନଙ୍କୁ ଡାକିଥିଲି କିନ୍ତୁ ଭଗବାନ ମୋ କଥା ଶୁଣିଲେନି। ଫେରିଲା ପରେ ସେଠି ଯେଉଁ ଖଟଟା ଥାଏ, ସେଠି ଯେଉଁ ପଡ଼ିଥାଏ ମାଆଙ୍କର ମାନେ ଡେଥ୍ ବେଡ଼୍ ଯେଉଁଟା କୁହନ୍ତି, ତ ସେଇଟା ଏଇ ଯେଉଁ ଥିଲା, ମୋତେ ଲାଗିଲା ଯେ ସେଠି ମାଆ ବୋଧେ ରାତିରେ ଶୋଇବେ। ତ ଫାର୍ଷ୍ଟ ତ ମୁଁ ଏତେ କିଛି ଭାବିନଥିଲି, ତା'ପରେ ମୋତେ ବହୁତ ସାଉଣ୍ଡ ଶୁଭାଗଲା। ତା'ପରେ ମୁଁ ନା ଏଇ ଯେଉଁ ସାମ୍ନା ପଟେ ପୁରା ଷ୍ଟ୍ରେଟ୍ ଗୋଟେ ରୁମ୍ ଅଛି, ସେଠି ଗଲି, ଦେଖିଲା ବେଳେ ସମସ୍ତେ କାନ୍ଦୁଥିଲେ, ଦେଖିଲା ବେଳେ ମା ଆଉ ନାହାନ୍ତି। ମୋତେ ଲାଗୁଥିଲା ଗୋଟେ ଅଲଗା ପ୍ରକାରରେ ଶୋଇବେ, କିନ୍ତୁ ସେ ବହୁତ ହି ଅଲଗା ପ୍ରକାରରେ ଶୋଇଲେ। ସେଠି ଯେଉଁଦିନ ମୁଁ ଆୱାର୍ଡ଼ ପାଇକି ଆସିଥିଲି ସେଇ ରାତିରେ ତ ମାଆ ଶୋଇପଡ଼ିଥିଲେ ଛାଡ଼, ତ ମୁଁ ନା ତା'ପରେ ଯାଇକି ଶୋଇପଡ଼ିଥିଲି। ସକାଳେ ମୁଁ ତ ଉଠିନଥିଲି, ତ ସେତେବେଳେ ମାଆ ନା ମୋର ଆୱାର୍ଡ଼ଟାକୁ ଦେଖି ବହୁତ ଖୁସି ହେଇଥିଲେ। ମୋ ଆୱାର୍ଡ଼ କହୁଥିଲେ ଯେ ସେଟା ଟିଭିରେ ବସିକି ଯେଉଁଦିନ ଟେଲିକାଷ୍ଟ ହେବ ସେଦିନ ଦେଖିବେ, କିନ୍ତୁ ଟେଲିକାଷ୍ଟ ହେବା ପୂର୍ବରୁ ହିଁ ସିଏ ମୁଁ ଚାଲିଗଲେ। ସକାଳେ ନା ବହୁତ ଠିକ୍ସେ ଥିଲେ, ଭଲସେ ଥିଲେ, ମିନ୍ସ ଡକ୍ଟର ପାଖକୁ ଯାଇକି ଫେରିଥିଲେ, ତା'ପରେ ସେ ପୁରା ଠିକ୍ ଥିଲେ, ଖାଲି ଟିକେ ତାଙ୍କର କାଳେ ହାର୍ଟରେ ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ପୁରା ଠିକ୍ ଥିଲା। ତା'ପରେ ସେ ନା ଫେରିଲେ, ତା'ପରେ ନା ତା'ପରେ ନା କ'ଣ ହେଲା ନା ସେଦିନ ନା ମୁଁ ଏଇ ଯେଉଁ ମୋ ମାଆଙ୍କର ବହୁତ ବହୁତ ଦେହ ଖରାପ ହେଇଯାଇଥିଲା, କିନ୍ତୁ ତା'ପରେ ନା ମୁଁ ନା ମୋର 3:30ରେ ମୁଁ ଟ୍ୟୁସନ୍ ପାଇଁ ବାହାରିଲି, ତା'ପରେ 5:30ରେ ମୁଁ ଫେରେ, 3:30ରେ ପଳାଇଯାଏ, 4 ବେଳେ ପହଞ୍ଚେ ସେଠି, ଆଉ 4:00ରୁ 5:30 ମୋ ଟ୍ୟୁସନ୍ ଥାଏ। ଟ୍ୟୁସନ୍ଟା ବି ବହୁତ ବଢ଼ିଆ ଯାଇଥିଲା ସେଦିନ, ତା'ପରେ କିନ୍ତୁ ଫେରିଲା ପରେ ମୋ ପାଇଁ ତ ପୁରା ନର୍କ ଥିଲା। ଯେ ମାଆଙ୍କୁ କ'ଣ ବୋଲି ଡାକ, ଯେତେବେଳେ ଟ୍ୟୁସନ୍ରୁ ଫେରିଥିଲ ମାଆ ପାଖରେ ନଥିଲେ, କେମିତି ଥିଲା ସେ ସମୟ? ଯେତେବେଳେ ମୁଁ ଟ୍ୟୁସନ୍ରେ ମୋର ତ ଅଧା ପାଠ ଚାଲିଥିଲା ସେଇ ଟାଇମ୍ରେ, ଆଉ ଟିକେ ପାଠ ଥିଲା, ବାବା ନା ତଳୁ ବହୁତ ଜୋରସେ ଡାକୁଥିଲେ ପଳେଇ ଆସେ, ତ ସେଠି ନା ମୋତେ ଶୁଭାଯାଉନଥିଲା କାହିଁକିନା ଡୋର୍ ଲକ୍ ଥିଲା, କିନ୍ତୁ ଯେଉଁମାନଙ୍କର ଏଇ ଯେଉଁ କ୍ଲାସେସ୍ ଆଗରେ ଥିଲା ସେମାନେ ଜଲ୍ଦି ପଳେଇ ଆସିଥିଲେ, କିନ୍ତୁ ଆମର ସରିନଥିଲା ନା, ତ ସେମାନେ ବାଲକୋନିରେ ଛିଡ଼ା ହୋଇଥିଲେ। ଆଉ ସିଏ କହିଲେ ଯେ ଏଇ ଯେଉଁ ଲିପାକ୍ଷି ଦାସ ନାଁର ଗୋଟେ ଝିଅକୁ ତାଙ୍କ ବାପା ବହୁତ ଜୋରସେ ଡାକୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କାମ ପାଇଁ। ତ ମୁଁ ଅଧା ପାଠ ଛାଡ଼ିକି ଗଲି ସେଠି ତଳକୁ, ତା'ପରେ ବାବା କହିଲେ ଯେ ମାଆର ଦେହ ବହୁତ ଖରାପ ଅଛି, ତା'ପରେ ନା ମୁଁ ନା ଜଲ୍ଦି ବସିକି ଗଲି। ମୋତେ ଟ୍ୟୁସନ୍ରୁ ହିଁ ଭଲ ଲାଗୁନଥିଲା, କାହିଁକି ମୁଁ ଟ୍ୟୁସନ୍ରୁ ହିଁ ଭଗବାନଙ୍କୁ ଡାକି ହେଉଥିଲି, ବାଟ ସାରା ମୁଁ ଭଗବାନଙ୍କୁ ଡାକିଥିଲି କିନ୍ତୁ ଭଗବାନ ମୋ କଥା ଶୁଣିଲେନି। ଫେରିଲା ପରେ ସେଠି ଯେଉଁ ଖଟଟା ଥାଏ, ସେଠି ଯେଉଁ ପଡ଼ିଥାଏ ମାଆଙ୍କର ମାନେ ଡେଥ୍ ବେଡ଼୍ ଯେଉଁଟା କୁହନ୍ତି, ତ ସେଇଟା ଏଇ ଯେଉଁ ଥିଲା, ମୋତେ ଲାଗିଲା ଯେ ସେଠି ମାଆ ବୋଧେ ରାତିରେ ଶୋଇବେ। ତ ଫାର୍ଷ୍ଟ ତ ମୁଁ ଏତେ କିଛି ଭାବିନଥିଲି, ତା'ପରେ ମୋତେ ବହୁତ ସାଉଣ୍ଡ ଶୁଭାଗଲା। ତା'ପରେ ମୁଁ ନା ଏଇ ଯେଉଁ ସାମ୍ନା ପଟେ ପୁରା ଷ୍ଟ୍ରେଟ୍ ଗୋଟେ ରୁମ୍ ଅଛି, ସେଠି ଗଲି, ଦେଖିଲା ବେଳେ ସମସ୍ତେ କାନ୍ଦୁଥିଲେ, ଦେଖିଲା ବେଳେ ମାଆ ଆଉ ନାହାନ୍ତି। ମୋତେ ଲାଗୁଥିଲା ଗୋଟେ ଅଲଗା ପ୍ରକାରରେ ଶୋଇବେ, କିନ୍ତୁ ସେ ବହୁତ ହି ଅଲଗା ପ୍ରକାରରେ ଶୋଇଲେ। ସେଠି କେତେ ମିସ୍ କରୁଛ ଏବେ ତାଙ୍କୁ? ବହୁତ ମିସ୍ କରିଛି। କ'ଣ ବୋଲି ଡାକ, ସେ ତୁମକୁ କ'ଣ ବୋଲି ଡାକନ୍ତି, ତାଙ୍କ ସହିତ କିଛି ବିତେଇଥିବା ସମୟ କିଛି ଆମ ସହିତ ସେ? ମୁଁ ତାଙ୍କୁ ଆକ୍ଚୁଆଲି ମୋ ମାଆ ଡାକେ, ସେ ମୋତେ କୁନ୍ଦୁଲି ବୋଲି କହିକି ଡାକନ୍ତି, ହେଲା। ସବୁ ମୋର ଆଇ ଅଜା ଏବେ ଆସିଛନ୍ତି, ସେ ସବୁବେଳେ କୁହନ୍ତି ଆଇ ଅଜା ତୋର କେବେ ଆସିବେ, ଆଇ ଅଜା ତୋର କେବେ ଆସିବେ। ଆଉ ନା ଯେତେ ବି ଆଇ ଅଜା ଆସନ୍ତି ସେମାନେ ସେ ମୋ ଆଇ ଅଜା ଆଉ ମୋ ଜେଜେମା ତିନି ଜଣ ମିଶିକି ସବୁବେଳେ ଆଶା ସିରିଏଲ ସବୁ ସିରିଏଲ ଦେଖନ୍ତି। ତ ମୋର ଜେଜେମା ଗୋଟେ ସିରିଏଲ ପ୍ରେମୀ, ଆଉ ତ ଏଇ ଯେଉଁ ସିରିଏଲ ଦେଖନ୍ତି ସବୁବେଳେ, ତାଙ୍କର ଗୋଟେ ପାର୍ଟିକୁଲାର ଚେୟାର ଥାଏ, ସେଠି ସିଏ ସବୁବେଳେ ବସନ୍ତି, ଆଉ ଯଦି କିଏ ବି ସେଠି ବସିପଡ଼ିଲା ସିଏ ନା କେବେ ଆମର ଯେଉଁ ସୋଫା ଅଛି ସୋଫାରେ ବସିପାରନ୍ତିନି, ତାଙ୍କୁ ସୋଫାରେ ବସିବା ଭଲ ଲାଗେନି, ସେ କହନ୍ତି ଯେ ଏଇଟା ମୋ ଚେୟାର, ସେଠି ହୁଏ ତ ଆଉ ଟିକେ ଚେୟାର ଅଛି ଟିକେ ବସିଯା। ତ ସେଠି ସେ ତାଙ୍କର ପାର୍ଟିକୁଲାର ଚେୟାର ଟିଭି ସାମ୍ନାରେ ଯେଉଁ ଚେୟାରଟା, ଆକ୍ଚୁଆଲି ମୋର ସବୁଠୁ ଗୋଟେ ଦୁଃଖ ଜିନିଷ ହେଉଛି, ସିଏ ମୋତେ ନା ଖୁଆଇ ଦିଅନ୍ତି ସବୁବେଳେ ସବୁବେଳେ ମୋତେ ଖୁଆଇ ଦିଅନ୍ତି, କିନ୍ତୁ ଏଥର ମୋତେ ଖୁଆଇ ପାରିଲେନି, ଆଉ କେବେ ଜୀବନରେ ଖୁଆଇ ପାରିବିନି।